କ'ଣ ସାଙ୍ଗମାନେ, ନହଞ୍ଜରା ପାଟଯାତ୍ରାକୁ ମିସ୍ କରିଦେଲେ କି? ତ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ନହଞ୍ଜରା ପାଟଯାତ୍ରାରେ କ'ଣ ସବୁ ହୋଇଥିଲା, ଆସନ୍ତୁ କହୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତି ଆପଣମାନେ ଜାଣିଥିଲେ, ଆଜି ହେଉଛି ନହଞ୍ଜରା ପାଟଯାତ୍ରା। ଆଉ ଏହି ପାଟଯାତ୍ରାରେ ପ୍ରଥମେ ଭକ୍ତମାନେ ବାବା ନିଖିଳେଶ୍ୱରଙ୍କୁ ଦର୍ଶନ କରି ବାହାରିଥିଲେ ହାକାଣ୍ଡ ପୋଖରୀ ପାଖକୁ। ଆଉ ହାକାଣ୍ଡ ପୋଖରୀ ପାଖରେ ତାଙ୍କର ପୂଜା ପାଠ କରି ରେଡି ହୋଇଥିଲେ ମଣ୍ଡୁଆରେ ବସିବା ପାଇଁ। ଆଉ ଏପଟେ 13 ଭକ୍ତଙ୍କ ପାଇଁ 13ଟି ମଣ୍ଡୁଆ ଆସିଥିଲା। ଆଉ ଭକ୍ତମାନଙ୍କୁ ମଣ୍ଡୁଆରେ ବସେଇବା ପୂର୍ବରୁ ତାଙ୍କୁ ଗ୍ରାମବାସୀମାନେ କାନ୍ଧରେ ବସେଇ ପ୍ରଥମେ ହାକାଣ୍ଡ ଚାରିପଟେ ବାଜା ବଜେଇ ପୁରା ବରଯାତ୍ରୀ ପରି ବୁଲାଇଥିଲେ। ତାପରେ ଭକ୍ତମାନଙ୍କୁ ତାଙ୍କ ପାଇଁ ଆସିଥିବା ମଣ୍ଡୁଆରେ ନେଇ ବସାଇଥିଲେ। ଆଉ ଗ୍ରାମବାସୀମାନେ ସେହି ମଣ୍ଡୁଆକୁ କାନ୍ଧରେ ଧରି ଝୁଲେଇ ଝୁଲେଇ ମନ୍ଦିର ପାଖକୁ ନେଇ ଆସିଥିଲେ। ଆଉ ଏହି ପାଟଯାତ୍ରାରେ ବିଭିନ୍ନ ବ୍ୟାଣ୍ଡ ବାଜା ସହିତ ଟେଡି ବିୟର, ତା ସହିତକୁ ଦୁଇ ଦୁଇଟି ଗରିଲା ଆଉ ପାଣ୍ଡା ମଧ୍ୟ ଆସିଥିଲା। ଆଉ ସାଙ୍ଗମାନେ, ଏହି ପାଟରେ କଣ୍ଟାମରା ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଭକ୍ତମାନଙ୍କୁ ମନ୍ଦିର ପାଖରେ ପହଞ୍ଚିଲା ପରେ ଗ୍ରାମବାସୀ ପୁଣି ଥରେ କାନ୍ଧରେ ବସେଇ ମନ୍ଦିର ଚାରିପଟେ କିଛି ସମୟ ପରିକ୍ରମା କରି ତାଙ୍କୁ ମନ୍ଦିର ଭିତରକୁ ନେଇଗଲେ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କିଏ କିଏ ନହଞ୍ଜରା ପାଟଯାତ୍ରାକୁ ଆସିଥିଲେ, କମେଣ୍ଟରେ ଜଣାଇବେ। ରହିଲି, ଜୟ ଶ୍ରୀରାମ।